Hello guys, welcome to my YouTube channel ଜ୍ଞାନ ଷ୍ଟେସନ୍। ଆଜି ଆମେ ପଢ଼ିବା ପିଲାମାନେ, ଦେଖ କ'ଣ ପଢ଼ିଥିଲୁ ଆମେ? ଦେଖ, ଏକତାର ବଳ। ଠିକ୍ ଅଛି, ଏକତାର ବଳ ଯେଉଁମାନେ ପଢ଼ିନାହ ପିଲାମାନେ, ସେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି ପିଲାମାନେ, ଯାଇକି ଚେକ୍ କରନ୍ତୁ। ଠିକ୍ ଅଛି, ଦେଖିପାରିବ ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରିନିଅନ୍ତୁ, ସେଇ ପାଠ ଦେଖିପାରିବ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି, ଚାଲ ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା ଏକତାର ବଳ ପାଠର। ଠିକ୍ ଅଛି, ତ ଚାଲ ଦେଖିବା 1 ନମ୍ବର କ'ଣ ଅଛି। ପଢ଼ ଓ ଲେଖ। ପିଲାମାନେ ଦେଖ, ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି ଦେଖ ପିଲାମାନେ, ଡେସ୍କ। ତୁମେ ଏଇଠି ଲେଖିଦେବ ସେଇଭଳି ଡେସ୍କ। ଠିକ୍ ଅଛି, ଦେଖ, ବାଦ୍ୟ। ଏଟା ବା ଅଛି, ଦିଅ, ଏଠି ଦିଅ ଲେଖିଦେବ, ବାଦ୍ୟ। ଠିକ୍ ଅଛି ପିଲାମାନେ, ଏଇଟା କ'ଣ? ମେଣ୍ଢା। ଏଠି ତୁମେ ଲେଖିଦେବ ମେଣ୍ଢା। ଠିକ୍ ଅଛି, ମେଣ୍ଢା। ତାପରେ ଏଇଟା କ'ଣ? ଜନ୍ଦା। ଏଠି ଲେଖିଦେବ ଜନ୍ଦା। ଏଇଟା ପାମ୍ପଡ଼। ଏଠି ଦେଖ, ଫା ପ ଡ, ଏଠି ଲେଖିଦେବ ଦେଖ, ପାମ୍ପଡ଼। ଠିକ୍ ଅଛି, ଏଇପରି ଏଇଟା ତୁମେ ଦେଖି ଦେଖିକି ଲେଖିଦେବ। ଠିକ୍ ଅଛି, ଏଇଟା କ'ଣ? କନିଷ୍କ। ଏଠି ଲେଖିଦେବ ଦେଖ, କନି ଲେଖା ହେଇଛି, ସ୍କ, ସ୍କ ଲେଖିଦେବ ଏଇଠି, କନିଷ୍କ। ଠିକ୍ ଅଛି, ଏଇଟା କ'ଣ ଦେଖ, ସମଷ୍ଟି। ସମଷ୍ଟି, ଏଠି ଲେଖିଦେବ ଷ୍ଟି। ଠିକ୍ ଅଛି, ତାପରେ ଦେଖ, ବଳିଷ୍ଠ। ବଳିଷ୍ଠ ଏଠି ଲେଖିଦେବ। ଠିକ୍ ଅଛି, ଦେଖି ଦେଖି ଲେଖିଦେବ। ସମ୍ପତ୍ତି, ଏଠି ମଧ୍ୟ ଲେଖିଦେବ ସମ୍ପତ୍ତି। ଅଳନ୍ଧୁ, ଏଠି ଲେଖିଦେବ ଅଳନ୍ଧୁ। ଠିକ୍ ଅଛି, ସେପରି ତୁମେ ଲେଖିଦେବ। 1 ନମ୍ବର ବୁଝିଲ ପିଲାମାନେ? ଠିକ୍ ଅଛି, ପୁଣି ଦେଖିବା 2 ନମ୍ବର। ଦେଖ ପିଲାମାନେ, ସଜାଇ ଲେଖ। ଏଇଟା କ'ଣ? ଏଇଟାକୁ ଆମେ ଆଗ ପଛ ଏଇ ଅକ୍ଷର ଦେଇଛି, ଏଇ ଅକ୍ଷରକୁ ଆମେ ସଜାଇକି ଲେଖିବା। ଠିକ୍ ଅଛି, ତା ଯେଉଁଥିରେ କି ଗୋଟିଏ ନୂଆ ଶବ୍ଦ ହେବ। ଠିକ୍ ଅଛି ପିଲାମାନେ, ଦେଖ, ଆଦ ହେଲା। ଏଇଟାକୁ ଆମେ ସଜେଇକି ଲେଖିଲେ କ'ଣ ହେବ ପିଲାମାନେ? ଆହ୍ଲାଦ। ଠିକ୍ ଅଛି, ଆହ୍ଲାଦ। ଏଠି ତୁମେ ଲେଖିଦେବ ଆହ୍ଲାଦ। ଠିକ୍ ଅଛି, ଏଇଟା କ'ଣ? ନରମସ୍କା। ତୁମେ ଲେଖିଦେବ ନମସ୍କାର, ନମସ୍କାର। ଏଇଟା କ'ଣ? ଅଏଣ୍ଡୁ। ଏଠି ତୁମେ ଲେଖିଦେବ ଏଣ୍ଡୁଅ। ଏଇଟା କ'ଣ? ବକନ୍ଧୁ। ତୁମେ ଏଇଠି ଲେଖିଦେବ ବନ୍ଧୁକ। ଏଇଟା କ'ଣ ଦେଖ, ବିଶ୍ୱସ୍ୱା। ଏଇଠି ତୁମେ ସଜେଇକି ଲେଖିଦେବ ବିଶ୍ୱାସ। ସ ଅଭ୍ୟା, ଏଠି ତୁମେ ଲେଖିଦେବ ଅଭ୍ୟାସ। ବନ୍ତସ, ଏଠି ତୁମେ ଲେଖିଦେବ ବସନ୍ତ। ଠିକ୍ ଅଛି ପିଲାମାନେ, ବୁଝିଲ ଦ୍ୱିତୀୟ ନମ୍ବର? 3 ନମ୍ବର ଦେଖ ପିଲାମାନେ, ପଦ୍ୟଟି ପଢ଼, ଉତ୍ତର ଲେଖ। କରେ କ'ଣ ଲେଖା ହେଇଛି ଦେଖ, ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଏଠି ତୁମେ ଲେଖିଦେବ ପିଲାମାନେ, ଏଇ ଏଠି ଲେଖିଦେବ ତୁମେ, ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ଠିକ୍ ଅଛି, ଏବେ ବୁଝିଲ ପିଲାମାନେ? କ ନମ୍ବର, ଖରେ ଦେଖ ପିଲାମାନେ, କିଏ କିଆରି ଜଗିଲା? କିଏ କିଆରି ଜଗିଲା? ତୁମେ ଲେଖିଦେବ ପିଲାମାନେ, ଦେଖ, ପାତି ମାଙ୍କଡ଼ କିଆରି ଜଗିଲା। ହଁ ନା ନାଇଁ ପିଲାମାନେ? ପାତି ମାଙ୍କଡ଼ ଜଗିଥିଲା ନା ନାଇଁ? ଠିକ୍ ଅଛି, ତାପରେ ଦେଖ ଗ ନମ୍ବର କ'ଣ ଅଛି। କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? କ'ଣ ଦେଖି ପିଲାମାନେ? ଦେଖ, ତୁମେ ଏଠି ଲେଖିଦେବ, ପାକଳ ଆଖୁକୁ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ଠିକ୍ ଅଛି, ଏଇଠି ତୁମେ ଲେଖିଦେବ ଏଇଭଳି। ଠିକ୍ ଅଛି ପିଲାମାନେ, ବୁଝିଲ? ଘରେ କ'ଣ ଅଛି ଦେଖ, ପାତି କେଉଁଠାରୁ ଡାକ ଦେଲା? ପିଲାମାନେ, ପାତି କେଉଁଠାରୁ ଡାକ ଦେଲା? ପିଲାମାନେ, ତୁମେ ଏଠି ଲେଖିଦେବ। ଠିକ୍ ଅଛି, ପାତି ମାଙ୍କଡ଼ ଚମ୍ପା ଗଛ ଡାଳରୁ ଡାକ ଦେଲା। ଏଠି ତୁମେ ଲେଖିଦେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖ ଅଁରେ କ'ଣ ଅଛି। ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ଏଠି ତୁମେ ଲେଖିଦେବ, ପାତି ମାଙ୍କଡ଼ ଡାକ ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସିଲେ। ଠିକ୍ ଅଛି ପିଲାମାନେ, ଏବେ ବୁଝିଲ? ପୁଣି ଦେଖିବା ଚରେ କ'ଣ ଅଛି ଦେଖ, ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ଏଠି ତୁମେ ଲେଖିଦେବ, ପିମ୍ପୁଡ଼ିମାନେ ଓ ହାତୀ ମଧ୍ୟରେ ଲଢ଼େଇ ହେଲା। ହାତୀ ପିମ୍ପୁଡ଼ିର କାମୁଡ଼ା ସହି ନପାରି ପଳେଇଗଲା ଏବଂ ଆଖୁ କିଆରିକୁ ରକ୍ଷା କଲା। ଠିକ୍ ଅଛି ପିଲାମାନେ, ଏହା ବୁଝିଲ ପିଲାମାନେ? ପୁଣି ଦେଖ, 4 ନମ୍ବର ଦେଖିବା। ଠିକ୍ ଅଛି, 4 ନମ୍ବର ଦେଖ, ଆମେ ବିଲରେ କ'ଣ କ'ଣ ଚାଷ କରୁ? ଯେପରି ଦେଖ, ଲେଖା ହେଇଛି କ'ଣ ଚାଷ କରୁ ପିଲାମାନେ? ଆଖୁ, ଏଠି ତୁମେ ଲେଖିଦେବ ଧାନ, ଏଠି ଲେଖିଦେବ ଦେଖ ପରିବା, ଗହମ। ଠିକ୍ ଅଛି ପିଲାମାନେ, ସେହିପରି ଡାଲି, ବିରି, ଏଇସବୁ ତୁମେ ଲେଖିଦେବ। ଠିକ୍ ଅଛି, ଦେଖ ପିଲାମାନେ, 5 ନମ୍ବର ଦେଖ ପିଲାମାନେ, ତଳେ ଦିଆଯାଇଥିବା ଛବି ଗୁଡ଼ିକୁ ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ ପିଲାମାନେ, ଛବିକୁ ଆମେ ଦେଖିବା। ଚାଲ ଦେଖ, ତୁମେମାନେ ଦେଖ, ସବୁ ଛବିକୁ ଦେଖ। ଚଢ଼େଇମାନେ ଅଛନ୍ତି, ହଁ ନା ନାହିଁ? ଦେଖ, ସମସ୍ତ ପ୍ରକାରର ଚଢ଼େଇ ଅଛି। ସମସ୍ତ ଚଢ଼େଇ ଦେଖନ୍ତୁ ପିଲାମାନେ, ଭଲ ଭାବରେ ଦେଖ, ତାପରେ ଉତ୍ତର ଦେବ। ଠିକ୍ ଅଛି, ଦେଖିଲ ଚଢ଼େଇମାନେ? ତ ଏବେ ଆମେ ଉତ୍ତର ଲେଖିବା। କ ନମ୍ବର କ'ଣ କହିଛି ଦେଖ, 10ଟି ପକ୍ଷୀର ନାମ ଲେଖ। ପିଲାମାନେ, ତୁମେ ଏଠି ଲେଖିଦେବ। କ'ଣ ଲେଖିବ? 10ଟି ପକ୍ଷୀର ନାମ ଜାଣିଛ ନା ନାହିଁ? ଦେଖିଲ ଛବିକୁ, ଏବେ ଲେଖିବ। ଠିକ୍ ଅଛି, ଏଠି ଲେଖିଦେବ ବଗ, ପାରା, କାଉ, କଜଳପାତି, ଶୁଆ, ଶାଗୁଣା, ହଳଦୀ ବସନ୍ତ, ସୁନାବରଣୀ, କାଠହଣା, ମାଛ ଲଙ୍କା। ଏହିଭଳି ତୁମେ ଲେଖିଦେବ 10ଟି ପକ୍ଷୀର ନାମ। ଠିକ୍ ଅଛି ପିଲାମାନେ, ବୁଝିଲ? ପୁଣି ଦେଖିବା ଖ ନମ୍ବର। ଖରେ କ'ଣ ଅଛି ଦେଖ, ପକ୍ଷୀମାନେ କେଉଁଠି ରହନ୍ତି? ପିଲାମାନେ, ତୁମେ ଲେଖିଦେବ ପକ୍ଷୀମାନେ ଜଙ୍ଗଲରେ ରହନ୍ତି ଏବଂ କେଉଁ ପକ୍ଷୀମାନେ ବସା କରି ମଧ୍ୟ ରହିଥାନ୍ତି। ଏଇଭଳି ତୁମେ ଲେଖିଦେବ। ଠିକ୍ ଅଛି, ବୁଝିଲ? ଏବେ ଦେଖ, ଗରେ କ'ଣ ଅଛି? କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ପିଲାମାନେ, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା ତୁମେ ଦେଖିଛ, ମୁଁ ଦେଖେଇଥିଲି। ଠିକ୍ ଅଛି, ତୁମେ ଏଠି ଲେଖିଦେବ କାଉ, କଜଳପାତି, କାଠହଣା, ମାଛ ଲଙ୍କା, ଏହି ସବୁ ପକ୍ଷୀମାନଙ୍କର ରଙ୍ଗ କଳା। ଠିକ୍ ଅଛି, ବୁଝିଲ ପିଲାମାନେ? କଳା ରହେ ନା ନାହିଁ? ଘରେ ଦେଖ, କେଉଁ ପକ୍ଷୀର ରଙ୍ଗ ହଳଦିଆ? ତୁମେ ଏଠି ଲେଖିଦେବ ହଳଦୀ ବସନ୍ତ ପକ୍ଷୀର ରଙ୍ଗ ହଳଦିଆ। ଠିକ୍ ଅଛି, ଏଠି ଲେଖିଦେବ। ତାପରେ ଦେଖ, ଓରେ କ'ଣ ଅଛି? କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? ଏଠି ତୁମେ ଲେଖିଦେବ ମାଛ ଲଙ୍କା ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି। ଠିକ୍ ଅଛି, ଏଠି ତୁମେ ଏହିଭଳି ଲେଖିଦେବ। ବୁଝିଲ ପିଲାମାନେ? ଚରେ କ'ଣ ଅଛି? କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? ଏଠି ତୁମେ ଲେଖିଦେବ ପିଲାମାନେ, କାଉ, ଶାଗୁଣା, ଚିଲ ଆଦି ମଲା ଜୀବଜନ୍ତୁ ଖାଆନ୍ତି। ଠିକ୍ ଅଛି, ଏଇଭଳି ତୁମେ ଲେଖିଦେବ। ଏବେ ବୁଝିଲ ପିଲାମାନେ? 6 ନମ୍ବର କ'ଣ କହିଛି ଦେଖ, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ଓ ସେମାନଙ୍କର ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ପ୍ରଥମେ ପଢ଼ ପିଲାମାନେ, କ'ଣ ଲେଖା ହେଇଛି? ବଗ, ଶୁଆ, ହଂସ, ହଳଦୀ ବସନ୍ତ, କାଉ, ଚିଲ, କୋଇଲି, ଶାଗୁଣା, କଜଳପାତି। ଆମକୁ କ'ଣ କହିଛି? ଏଇଟା କ'ଣ କଳା ରଙ୍ଗ ଦିଆହେଇଛି, ହଁ ନା ନାହିଁ? ଯେଉଁ ପକ୍ଷୀର ରଙ୍ଗ କଳା, ଆମେ ଏଇ ବକ୍ସରେ ଲେଖିବା। ଠିକ୍ ଅଛି, ଆଉ ଯେଉଁ ପକ୍ଷୀର ରଙ୍ଗ ଧଳା, ଆମେ ଏଇ ଧଳା ବକ୍ସରେ ଲେଖିବା। ଆଉ ଯେଉଁ ପକ୍ଷୀର ରଙ୍ଗ ହଳଦିଆ, ତାହାକୁ ଆମେ ଏହି ପକ୍ଷୀର ନାମ ଏଠି ଲେଖିବା, ହଳଦିଆ। ଠିକ୍ ଅଛି, ହଳଦିଆ ବକ୍ସରେ ଲେଖିବା। ଠିକ୍ ଅଛି, ତାପରେ ଦେଖ, ଏଇଟା କ'ଣ ମାଠିଆ କଲର୍ ଅଛି ନା ନାହିଁ? ମାଠିଆ ରଙ୍ଗ। ଯେଉଁ ପକ୍ଷୀର ରଙ୍ଗ ମାଠିଆ, ସେଇ ପକ୍ଷୀର ନାମ ଆମେ ଏହି ବକ୍ସରେ ଲେଖିବା, ହଁ ନା ନାହିଁ? ଆଉ ଯେଉଁ ପକ୍ଷୀର ରଙ୍ଗ ସବୁଜ, ତାହାକୁ ଆମେ ଏହି ବକ୍ସରେ ଲେଖିବା। ଠିକ୍ ଅଛି, ଏବେ ବୁଝିଲ ପିଲାମାନେ? ତ ଠିକ୍ ଅଛି, ଚାଲ ଆମେ ଲେଖିବା। ଠିକ୍ ଅଛି, ଦେଖ, ଏଇଟା କ'ଣ କଳା ବକ୍ସ, ହଁ ନା ନାହିଁ ପିଲାମାନେ? ଦେଖୁଛ, କଳା ବକ୍ସରେ ଆମେ କେଉଁ ପକ୍ଷୀର ନାମ ଲେଖିବା ପିଲାମାନେ? ଏଠି ଆମେ ଲେଖିବା କାଉ, କୋଇଲି, କଜଳପାତି। ଠିକ୍ ଅଛି, ଏଇଭଳି ତୁମେ ଲେଖିଦେବ। ଠିକ୍ ଅଛି, କାହିଁକି ଦେଖ, କାଉ କାଉ କଳା ରୁହେ, ହଁ ନା ନାହିଁ? କୋଇଲି ମଧ୍ୟ ଆଉ କଜଳପାତି ମଧ୍ୟ କଳା, ହଁ ନା ନାହିଁ ପିଲାମାନେ? ତେଣୁ ଆମେ ଏଇ କଳା ବକ୍ସରେ ଆମେ ଲେଖିଲା। ଠିକ୍ ଅଛି, ଲେଖିଲୁ। ଠିକ୍ ଅଛି, ଏଇଟା କ'ଣ? ଧଳା ବକ୍ସ ଅଛି। ଏଠି ଆମେ ଯେଉଁ ପକ୍ଷୀର ରଙ୍ଗ ଧଳା, ଆମେ ତାହାକୁ ଏଠି ଲେଖିବା। ତ କେଉଁ ପକ୍ଷୀର ରଙ୍ଗ ଧଳା ପିଲାମାନେ? ଦେଖ, ବଗ, ହଂସ, ହଁ ନା ନାହିଁ ପିଲାମାନେ? ବଗ, ହଂସ ଏଠି ଲେଖିଦେବ। ଠିକ୍ ଅଛି, ଏଇଟା କ'ଣ? ମାଠିଆ ରଙ୍ଗ। ତ ମାଠିଆ ରଙ୍ଗର ପକ୍ଷୀ କିଏ କିଏ ପିଲାମାନେ? ଚିଲ ଓ ଶାଗୁଣା। ଏଠି ତୁମେ ଲେଖିଦେବ ଚିଲ, ଶାଗୁଣା। ଠିକ୍ ଅଛି, ଏଇଟା କ'ଣ? ହଳଦିଆ ରଙ୍ଗ। ହଳଦିଆ ରଙ୍ଗ, ହଁ ନା ନାହିଁ? ତ କେଉଁ ପକ୍ଷୀର ରଙ୍ଗ ହଳଦିଆ? ତୁମେ ଏଠି ଲେଖିଦେବ ହଳଦୀ ବସନ୍ତ, ଏଠି ଲେଖିଦେବ। ଠିକ୍ ଅଛି, ଏଇଟା କ'ଣ? ସବୁଜ ରଙ୍ଗ। କେଉଁ ପକ୍ଷୀର ରଙ୍ଗ ସବୁଜ ପିଲାମାନେ? ଶୁଆ, ହଁ ନା ନାହିଁ? ତେଣୁ ଏଠି ତୁମେ ଲେଖିଦେବ ଶୁଆ। ଠିକ୍ ଅଛି, ଏବେ ବୁଝିଲ ପିଲାମାନେ 6 ନମ୍ବର। ପୁଣି ଦେଖିବା ଆମେ 7 ନମ୍ବର। ଠିକ୍ ଅଛି, 7 ନମ୍ବର କ'ଣ କହିଛି? ପକ୍ଷୀଟିକୁ ଚିହ୍ନି ରଙ୍ଗ ଦିଅ। ଏଇଟା ଏ ପକ୍ଷୀର ନାମ କ'ଣ ପିଲାମାନେ? ଚିହ୍ନିଲ କି ନାହିଁ? ଏ ପକ୍ଷୀର ନାମ ହେଲା କାଉ। ଆଉ କାଉର ରଙ୍ଗ କ'ଣ? କାଉର ରଙ୍ଗ ହେଲା କଳା। ତେଣୁ ଆମେ କଳା ରଙ୍ଗ ଦେବା। ଠିକ୍ ଅଛି, କେମିତି ଦେଖ ତୁମେ ଦେବ କଳା ରଙ୍ଗ? ଏଠି ତୁମେ କଳା ରଙ୍ଗ ଦେଇଦେବ। ଠିକ୍ ଅଛି ପିଲାମାନେ, ଦେଖ କାଉର ରଙ୍ଗ କଳା ଅଛି, ହଁ ନା ନାହିଁ? ଏଠି ତୁମେ ଏଇଭଳି ଭଲ ଭାବରେ ଦେଇଦେବ। ଠିକ୍ ଅଛି, ଏଠି ତୁମେ ଏଇଭଳି ଦେଇଦେବ। ଠିକ୍ ଅଛି, କଳା ରଙ୍ଗ ଏମିତି ଏଭଳି ତୁମେ ଦେଇଦେବ। ଠିକ୍ ଅଛି ପିଲାମାନେ, କଳା ରଙ୍ଗ ଏମିତି ତାଙ୍କ ଦେହରେ ଦେଇଦେବ। ଠିକ୍ ଅଛି, ବୁଝିଲ ପିଲାମାନେ? ଏଇଠି ମଧ୍ୟ ତ ଗୋଡ଼ରେ ଦେଇଦେବ ଏମିତି। ଏଭଳି ତୁମେ ଦେଇଦେବ। ଏଠି ମଧ୍ୟ ସବୁ କଳା କରିଦେବ। ଠିକ୍ ଅଛି, ଏବେ ବୁଝିଲ ପିଲାମାନେ? ବୁଝିଲ ନା ନାହିଁ? ଦେଖ ମୁଁ କେମିତି ଭଲ ଭାବରେ ତୁମମାନଙ୍କୁ ପଢ଼ାଉଛି, ତୁମେ ବୁଝି ଯାଇଥିବ, ହଁ ନା ନାହିଁ? ଯେଉଁମାନେ ଆଗ ଭିଡ଼ିଓ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଠିକ୍ ଅଛି, thanks for watching my video. ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆସିବା। ଠିକ୍ ଅଛି।